ବୁଝିରେ ପଛ କଥା ସବୁ ମୋର ଗୋଟି ଗୋଟି କରି ପଡ଼ିଦବୁ ଚିରି ହାତ ଲେଖା ଚିଠି ମୋର ଆଉ ଦେଖିବୁନି ଖୋଜି ପାଇବୁନି ଚାଲିଯିବି ବହୁ ଦୂର ମୋ ସମାଧି ତଳେ ମୁଠାଏ ପାଉଁଶ ରହିଥିବ ସ୍ମୃତି ମୋର ଶେଷ ଇଚ୍ଛା ମୋର ଦେଖିବି ମୁଁ ତତେ ଶେଷ ଇଚ୍ଛା ମୋର ଦେଖିବି ମୁଁ ତତେ ଶେଷ ଥର ଏଇ ଜୀବନରେ ପୁଣି ଦେଖା ହବ ଆର ଜନମରେ ପୁଣି ଦେଖା ହବ ଆର ଜନମରେ।